ସାଙ୍ଗମାନେ ଡିଜାୟାର ଏହାର ମାନେ ହେଉଛି ଆମ ମନର ଇଚ୍ଛା। କୌଣସି ବି ଲକ୍ଷ୍ୟକୁ ପାଇବା ପାଇଁ ଆମର ତୀବ୍ର ଇଚ୍ଛା ହେବା ଦରକାର। ଯେତେବେଳେ ଆପଣଙ୍କ ମନରେ କିଛି ପାଇବାର ତୀବ୍ର ଇଚ୍ଛା ହୁଏ ତାହେଲେ ହିଁ ରାସ୍ତା ଅଟୋମେଟିକ୍ ଆପଣଙ୍କୁ ମିଳିଯିବ। ଆପଣ ଜାଣିଥିବେ ନେପୋଲିଅନ୍ ହିଲ୍ ଯିଏକି ଥିଙ୍କ ଆଣ୍ଡ ଗ୍ରୋ ରିଚ୍ର ଲେଖକ, ସେ ମଧ୍ୟ ତାଙ୍କ ବହିରେ ପ୍ରଥମ ଚାପ୍ଟରରେ ଆରମ୍ଭରୁ ହିଁ ଡିଜାୟାର ବା ଇଚ୍ଛା ବିଷୟରେ ଲେଖିଛନ୍ତି। ସାଙ୍ଗମାନେ, ସମସ୍ତ ଲୋକ ପାଖରେ ବିଭିନ୍ନ ପ୍ରକାର କୌଶଳ ଥାଏ, କିନ୍ତୁ ସେମାନଙ୍କ ପାଖରେ କିଛି ବଡ଼ କରିବା କିମ୍ବା କୌଣସି ବଡ଼ ଲକ୍ଷ୍ୟ ପାଇବା ପାଇଁ ତୀବ୍ର ଇଚ୍ଛା ନଥାଏ। ସେଥିପାଇଁ ସେମାନେ ଜୀବନର କୌଣସି ବଡ଼ ଲକ୍ଷ୍ୟ ପାଇପାରିନଥାନ୍ତି ଏବଂ ଛୋଟ ମୋଟ କାମ କରିକି ରହିଯାଆନ୍ତି। ସାଙ୍ଗମାନେ, ମନରେ ତୀବ୍ର ଇଚ୍ଛା ହେବା ଆଉ ଗୋଟିଏ ଫାଇଦା ଅଟେ ଯେ ଯେତେବେଳେ ଆପଣଙ୍କୁ ଏହା ଜଣା ନଥାଏ ଯେ ଆପଣ ଆପଣଙ୍କ ଲକ୍ଷ୍ୟକୁ କିପରି ପାଇବେ, କିନ୍ତୁ ଆପଣଙ୍କ ତୀବ୍ର ଇଚ୍ଛା ଫଳରେ ଲକ୍ଷ୍ୟକୁ ପାଇବାର ରାସ୍ତା ଅଟୋମେଟିକ୍ ଖୋଲିଯାଏ। ମନେକର, ଭାବି ନିଅନ୍ତୁ ଆପଣ କୌଣସି ବଡ଼ ସଫ୍ଟୱେର୍ କମ୍ପାନୀରେ ଇଞ୍ଜିନିୟର ଭାବରେ କାମ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ସେ ପର୍ଯ୍ୟନ୍ତ କିପରି ପହଞ୍ଚିବେ ଏହି ବିଷୟରେ ଆପଣଙ୍କୁ କିଛି ମଧ୍ୟ ଜଣା ନାହିଁ। ଯଦି ଆପଣ ସର୍ବଦା ସେହି କମ୍ପାନୀରେ କାମ କରିବାର ଭାବିବେ ତାହେଲେ ଧୀରେ ଧୀରେ ଆପଣଙ୍କୁ ରାସ୍ତା ଦେଖାଯିବ। ଆପଣଙ୍କୁ ଇଞ୍ଜିନିୟରିଂରେ ଆଡ଼ମିସନ୍ ହେବା ପାଇଁ କୌଣସି ନା କୌଣସି ରାସ୍ତା ମିଳିଯିବ। ଯଦି ଆପଣ ଠିକ୍ ଭାବରେ ପ୍ରିପେୟାର ହୁଅନ୍ତି ତାହେଲେ ଆପଣଙ୍କୁ କୌଣସି ଭଲ ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ ହେବା ପାଇଁ ମିଳିଯିବ। ତାପରେ ଆପଣଙ୍କୁ ଇଞ୍ଜିନିୟରିଂରେ ପରିଶ୍ରମ କରିବାକୁ ହେବ ଏବଂ ଯେତେବେଳେ ଆପଣ ଇଞ୍ଜିନିୟରିଂ କରିବା ଅବସ୍ଥାରେ ମଧ୍ୟ ସେହି କମ୍ପାନୀରେ କାମ କରୁଥିବାର ସ୍ୱପ୍ନ ଦେଖିବେ ଏବଂ ବାରମ୍ବାର ଭାବିବେ ଏବଂ ଇଚ୍ଛା ରଖିବେ, ତାହେଲେ ହୋଇପାରେ ସେହି କମ୍ପାନୀ କର୍ମଚାରୀ ଭର୍ତ୍ତି ପାଇଁ ଆପଣଙ୍କ କଲେଜକୁ ଆସିଯାଇପାରନ୍ତି। ଯଦି ସେହି କମ୍ପାନୀ ଆପଣଙ୍କ କଲେଜକୁ ବି ନ ଆସନ୍ତି, କିନ୍ତୁ ଇଞ୍ଜିନିୟରିଂ ସାରିବା ପରେ ସେହି କମ୍ପାନୀରେ କାମ କରୁଥିବା କର୍ମଚାରୀ ବି ଆପଣଙ୍କୁ ମିଳିଯାଇପାରନ୍ତି, ଯିଏ ଆପଣଙ୍କୁ ସେହି କମ୍ପାନୀରେ ଭର୍ତ୍ତି କରିବା ପାଇଁ ସାହାଯ୍ୟ କରିପାରନ୍ତି। ଯେତେବେଳେ କୌଣସି ଲକ୍ଷ୍ୟକୁ ପାଇବା ପାଇଁ ଆପଣ ଆପଣଙ୍କ ମନ ରଖନ୍ତି, ତାହେଲେ ଆପଣ ସେହି ଲକ୍ଷ୍ୟକୁ ପାଇବା ପାଇଁ କୌଣସି ନା କୌଣସି ଆପଣଙ୍କୁ ଉପାୟ ମିଳିଯିବ। ସରକାରୀ ଚାକିରି ହୋଇପାରେ, ଭଲ ଜୀବନସାଥୀ ବି ହୋଇପାରେ, ବ୍ୟବସାୟ ବି ହୋଇପାରେ, କିମ୍ବା ଆପଣ ଛୋଟ କାମକୁ କିପରି ବଡ଼ କରିବା ଏହିଭଳି ବି ଡିଜାୟାର ହୋଇପାରେ। ବନ୍ଧୁଗଣ, ଡିଜାୟାର କୌଣସି ବି ହୋଇପାରେ।